ସାଧାରଣତଃ ଆମେ ବହୁତ ପ୍ରକାର ପିଠା ତିଆରି କରି ଖାଇଛୁ ଯେ ଆପଣମାନଙ୍କ ସହିତ ସେୟାର କରିବି ବହୁତ ସୁପର ଟେଷ୍ଟି ପିଠା ଆଉ ପାଟିରେ ପକେଇଲା ମାତ୍ରେ ମିଳିଯିବ ବହୁତ କଅଁଳିଆ ପିଠା। ଏଥିରେ ସମସ୍ତେ ପସନ୍ଦ କରିବେ, ଛୋଟରୁ ବଡ଼ ଲୋକ ପର୍ଯ୍ୟନ୍ତ। ମାନେ ଦେଖିପାରୁଥିବେ କେତେ କଅଁଳିଆ ହୋଇଛି ଆମର ପିଠା। ଖୁବ୍ କମ୍ ସମୟରେ, କମ୍ ସାମଗ୍ରୀରେ ପ୍ରସ୍ତୁତ କରିବା ଆଜିର ଏଇ ପିଠାଟି। ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଏଇ ସୁପର ଟେଷ୍ଟି କଅଁଳିଆ ପିଠା ତିଆରି କରିବା। ପିଠା ପାଇଁ ପ୍ରଥମେ ମୁଁ 4ରୁ 5 ଘଣ୍ଟା ପାଖାପାଖି ଏଇ ଚାଉଳକୁ ଭିଜେଇ ଦେବା, ଯେଉଁଟା ଆମର ଅରୁଆ ଚାଉଳ। ଆପଣମାନେ ଚାହିଁଲେ ଫୁଲ୍ ନାଇଟ୍ ଏହାକୁ ଭିଜେଇବା ପାଇଁ ଛାଡ଼ିଦେବେ। ଏହାକୁ 2ରୁ 3 ଥର ପାଖାପାଖି ଧୋଇଦେବା, ଯେମିତି ତାର ମଇଳା ଅଂଶ କିଛି ନ ରହେ। ପିଠା ଆମର ବହୁତ ସଫ୍ଟ ହେବା ପାଇଁ ଆଉ ପିଠା ଆମର ଭଲ ଫୁଲିଥାଏ ଚୁଡ଼ା ଦେଇଥିଲେ। ମୁଁ ସେଥିପାଇଁ ଏଠି ଚୁଡ଼ା ନେଇଯାଇଛି। ଚୁଡ଼ା ନିଶ୍ଚୟ ଦିଅନ୍ତୁ ଏ ପିଠାରେ। ଏବେ ଆମେ ଏକ ମିକ୍ସଚର୍ ଜାର୍ ନେଇଯିବା। ଏଇ ଚାଉଳକୁ ଭଲ ଭାବରେ ଛାଣି ନେବା, ଯେମିତି ବେଶୀ ପାଣି ନ ରହେ। ପାଣି ବେଶୀ ରହିଲେ ପାଣିଆ ହେଇଯିବ, ପିଠା ଆମର ଭଲ ବନିବ ନାହିଁ। ଏବେ ଆମେ ରଖିଥିବା ଚୁଡ଼ାକୁ ଭଲ ଭାବରେ ଧୋଇକି ଏସବୁକୁ ଦେଇଦେବା। ଛୋଟ ଛୋଟ କାଟିଥିବା ନଡ଼ିଆ ଖଣ୍ଡକୁ ଦେଇଦେବା। ଏଠି ପାଚିଲା କଦଳୀ ଦେଇ ଦେଉଛି। ଏଠି ଛୋଟ ଛୋଟ ସାଇଜ୍ ଖଣ୍ଡ କରିକି ମୁଁ ଏହାକୁ ସବୁ ଦେଇ ଦେଉଛି। ଏବେ ମିଠା ଲାଗିବା ପାଇଁ ମୁଁ ଏଠି ଗୁଡ଼ ଦେଇ ଦେଉଛି। ଆପଣମାନେ ଚାହିଁଲେ ଆ ବଦଳରେ ଚିନି ଦେଇପାରିବେ। ଆପଣମାନେ ଯେତିକି ମିଠା ଚାହୁଁଛନ୍ତି, ତ ସେଇ ଅନୁସାରେ ଆପଣମାନେ ଦେଇପାରିବେ। 2ରୁ 3 ଚାମଚ ପାଖାପାଖି ପାଣି ଦେଇକି ଏହାକୁ ଭଲ ଭାବରେ ବାଟି ନେବା, ଯେମିତି ତାର କିଛି ଖଦଡ଼ା ଅଂଶ ନ ରହେ, ନହେଲେ ଆମର ପିଠା ଭଲ ବନିବ ନାହିଁ। ଏବେ ମୁଁ ବାଟି ଆଣିଲି, ତ ଏବେ ଏକ ଅନ୍ୟ ଏକ ବାଉଲକୁ ବାହାର କରିନେବା। ଏବେ ଆମେ କିଛି ନଡ଼ିଆ ଖଣ୍ଡ ଦେଇଦେବା। ଏବେ ଆମେ ଛୋଟ ଟି ସ୍ପୁନ୍ ପାନମଧୁରୀ ଦେଇଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଏସବୁକୁ ଦେଇ ଭଲ ଭାବରେ ଗୋଳେଇ ନେବା, ଯେମିତି ଭଲ ଭାବରେ ଏସବୁ ମିଶିଯିବ। ଏବେ ଆମେ ପିଠା ତିଆରି କରିବା ପାଇଁ ଏକ ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହୋଇଗଲା ପରେ ତେଲ ଦେଇଦେବା ଆଉ ଭଲ ଭାବରେ ଏକ ବ୍ରସ୍ ସାହାଯ୍ୟରେ ଏକ ସ୍ପ୍ରେଡ଼୍ କରିଦେବା, ଯେମିତି ଆମର ପିଠା ଲାଗିବ ନାହିଁ। ଚାମଚ ପିଠଉ ଦେଇକି ଏହାକୁ ଘୋଡ଼ଣି ମାରିଦେବା, ଯେମିତି ଭଲ ଭାବରେ ଆମର ସିଝିଯିବ ପିଠାଟି। ଆପଣମାନେ ଦେଖିପାରୁଥିବେ, ପିଠାଟା ଆମର କେତେ ପରଫେକ୍ଟ ବନିଛି ଆଉ ଭଲସେ ସିଝି ଯାଇଛି। ପିଠାର ଅନ୍ୟ ପଟେ ଓଲଟେଇ ଦେବା, ଯେମିତି ଭଲ ଭାବରେ ଆମର ହେଇଯିବ ପିଠାଟି। ସେମ୍ ପ୍ରୋସେସ୍ରେ ଏମିତି ଆମେ ସବୁ ପିଠା ତିଆରି କରିନେବା। ବିନା ବେକିଂ ପାଉଡ଼ର, ବିନା ବେକିଂ ସୋଡ଼ାରେ ଆମେ ତିଆରି କରୁଛୁ ଏତେ ପରଫେକ୍ଟ ପିଠା, ଆପଣମାନେ ଦେଖିକି ଜାଣିପାରୁଥିବେ। ଯଦି ଆଜିର ଏଇ ପିଠା ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।